ସତ୍ୟବ୍ରତ ଭୋଇଙ୍କ ପରେ କିଏ ହେବ ଭୁବନେଶ୍ୱରର ଡିସିପି, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ରେସ୍ରେ ଅଛନ୍ତି ଆଇପିଏସ୍ ସଞ୍ଜୀବ ଅରୋରା, ଅନୁପ କୁମାର ସାହୁ, ମିତ୍ର ଭାନୁ ମହାପାତ୍ର, ବ୍ରିଜେଶ କୁମାର ରାୟ, ଅଖିଳେଶ୍ୱର ସିଂ। ସଞ୍ଜୀବ ଅରୋରା 2005 ବ୍ୟାଚ୍ର ଆଇପିଏସ୍ ଅଫିସର ସଞ୍ଜୀବ ଅରୋରା ଏବେ ସମ୍ବଲପୁର ଏସ୍ପି, ପୂର୍ବରୁ ସେ କଟକ ଡିସିପି ଥିଲେ। ଡି ବ୍ରଦର୍ସଙ୍କ ଗିରଫଦାରୀ ତାଙ୍କର ବଡ଼ ସଫଳତା। କମିଶନରେଟ୍ ପୋଲିସରେ କାମ କରିବାର ଅଭିଜ୍ଞତା ଥିବାରୁ ତାଙ୍କୁ ଦାୟିତ୍ୱ ଦେଇପାରନ୍ତି ସରକାର। ଅନୁପ କୁମାର ସାହୁ 2006 ବ୍ୟାଚ୍ର ଆଇପିଏସ୍ ଅନୁପ କୁମାର ସାହୁଙ୍କ ଉପରେ ବି ଆସ୍ଥା ପ୍ରକଟ କରିପାରନ୍ତି ସରକାର। ଭଦ୍ରକ ଦଙ୍ଗା ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ନେଇଥିଲେ ଅନୁପ। ଯାଜପୁର ଏବଂ ପୁରୀ ଏସ୍ପି ଭାବେ ତାଙ୍କର ଭଲ ପରଫର୍ମାନ୍ସ। ମିତ୍ର ଭାନୁ ମହାପାତ୍ର ଏହି ଦୁଇ ଅଫିସରଙ୍କୁ ଛାଡ଼ିଦେଲେ ରେସ୍ରେ ଅଛନ୍ତି 2010 ବ୍ୟାଚ୍ର ଏନ୍କାଉଣ୍ଟର ସ୍ପେଶାଲିଷ୍ଟ ମିତ୍ର ଭାନୁ ମହାପାତ୍ର। ମାଲକାନଗିରି ଏସ୍ପି ଥିବାବେଳେ ରାମଗୁଡ଼ାରେ 28 ମାଓବାଦୀଙ୍କୁ ଏନ୍କାଉଣ୍ଟର କରି ଚର୍ଚ୍ଚାକୁ ଆସିଥିଲେ ମିତ୍ର ଭାନୁ। ବ୍ରିଜେଶ କୁମାର ରାୟ ଅନୁଗୁଳ ଏସ୍ପି ବ୍ରିଜେଶ କୁମାର ରାୟ ବି ଅଛନ୍ତି ଡିସିପି ରେସ୍ରେ। କଳାହାଣ୍ଡିରେ ଏସ୍ପି ଥିବାବେଳେ ଆଣ୍ଟି ନକ୍ସଲ ଅପରେସନରେ ଥିଲା ତାଙ୍କର ବଡ଼ ଭୂମିକା। 2009 ବ୍ୟାଚ୍ରେ ଅଖିଳେଶ୍ୱର ସିଂ ବି ହୋଇପାରନ୍ତି ସରକାରଙ୍କ ପସନ୍ଦ। ସମ୍ବେଦନଶୀଳ ସ୍ଥାନ ହେଉଛି ରାଜଧାନୀ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ଭିଭିଆଇପିଙ୍କ ସୁରକ୍ଷା ବଡ଼ ଚ୍ୟାଲେଞ୍ଜ, ତେଣୁ ଦକ୍ଷତା ହିଁ ବଡ଼ ମାପକାଠି ହେବ। ସତ୍ୟବ୍ରତ ଭୋଇଙ୍କ ପରେ ଜଣେ ଓଡ଼ିଆ ଅଫିସରଙ୍କୁ ଭୁବନେଶ୍ୱର ଡିସିପି କରିପାରନ୍ତି ସରକାର। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ସରକାର କରିବାକୁ ଯାଉଛନ୍ତି ଏକ ବଡ଼ ଧରଣର ଅଦଳ ବଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।